ପାଣିପାଗ ଆମର ଆସନ୍ତା 5 ଦିନ ପର୍ଯ୍ୟନ୍ତ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ବିଶେଷ କରି ଆମର 3 ଦିନ ପର୍ଯ୍ୟନ୍ତ 30 ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ବି ସମ୍ଭାବନା ରହୁଛି। କେତେକ ଜିଲ୍ଲା ଆଗରେ ଆମର ଘଡ଼ଘଡ଼ି ସହ ବର୍ଷା ଆମର ପବନ ଆଉ ଘଡ଼ଘଡ଼ି ସହ ବର୍ଷା ଆମର ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଜି ପାଇଁ ଏଇ ଜିଲ୍ଲା ଗୁଡ଼ାକରେ ଘଣ୍ଟା ପ୍ରତି 30 ରୁ 40 କିଲୋମିଟର ବେଗରେ ପବନ ବହିବା ସହିତ ଆମର ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହୁଛି। ପାଗର ପରିବର୍ତ୍ତନ ଆମର ଟ୍ରପ୍ଲାଇନ୍ ଗୋଟେ ରହୁଛି ଯେଉଁଟାକି ଆମର ଲାଟିଚ୍ୟୁଡ଼ 86 ଇଷ୍ଟ ଆଉ 22 ନର୍ଥ ଦେଇକି ଯାଉଛି। ଗୋଟେ ମାନେ ଟ୍ରପ୍ଲାଇନ୍ ଗୋଟେ ରହୁଛି, ସେଇ ତାର ପ୍ରଭାବରେ ଏମିତି ହେବାର ସମ୍ଭାବନା ତାପରେ ପରେ ପାଗର ପରିବର୍ତ୍ତନ 6-7 ଦିନ ପରେ ଆଉ ଥରେ ପାଗର ପରିବର୍ତ୍ତନ ହେବ। ୱାର୍ଣ୍ଣିଂ ଆମର ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ସହିତ ଏଇ ଯେଉଁ 30 ରୁ 40 କିଲୋମିଟର ଯେଉଁ ପବନ କାଳବୈଶାଖୀର ୱାର୍ଣ୍ଣିଂ ଦିଆହେଇଛି ଆମର ଏଇ 3 ଦିନ ପାଇଁ ଦିଆହେଇଛି ୱାର୍ଣ୍ଣିଂ। ଆମର ଆଜି ପାଇଁ ଦିଆହେଇଛି ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, କୋରାପୁଟ, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଆଉ ଭଦ୍ରକ। ଏଇଟା ଆଉ କାଲି ପାଇଁ ଦିଆହେଇଛି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ସୋନପୁର, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଆଉ ଦେବଗଡ଼। ଏଇ ଜିଲ୍ଲାଗୁଡ଼ିକରେ କାଲି ପାଇଁ ଦିଆହେଇଛି। ଆଉ ଗତ 24 ଘଣ୍ଟା ମଧ୍ୟରେ ଆମର 5 ଜାଗାରେ ଆମର ହେଇଛି ଘଡ଼ଘଡ଼ି ସହ ବର୍ଷା, ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେଇଛି। ଆମର ପାରଳାଖେମୁଣ୍ଡି ସର୍ବାଧିକ 12.6 ବର୍ଷା ରିପୋର୍ଟ କରିଛି।